ଏମିତି ଘଷିବ 2 ଘଣ୍ଟା ରାତି 10ଟା 10:30 ତମେ କଟୁରୀ ଧରି ଶୋଉଛ କାହିଁକି ବା ହଁ କଟୁରୀ କାହିଁ ଧରି ଶୋଉଛ? କାହିଁ ଏମିତି ହଅନ୍ତି ଆଉ ରୂପ ନାହିଁ ବେକ ନାହିଁ କିଛି ନାହିଁ। କଣ କହୁଛନ୍ତି କଣ ସିଏ? ମଣିଷ ରୂପ ନୁହଁ, ଆଉ ରୂପ କିଛି ନାହିଁ, ହଁ ଶୂନ୍ୟବାଣୀ। ରୂପ ନାହିଁ ତାଙ୍କୁ ଦେଖୁଛ କେମିତି? ଦେଖା ଦଉନାହାନ୍ତି କାହାକୁ। ଆଉ ଏ ବସୁଛନ୍ତି ପରା। କଣ ହାଣିବାକୁ ବଇଛ ମୋ ନା? ଭାଗବତ ଗୀତା କଟୁରୀ ପାଖରେ ରଖେ। ଆସିଲେ ହାଣିବି। ଭାଗବତ ଗୀତା ଅଛି। କିଏ ଆସୁଛନ୍ତି ଆସନ୍ତି। ଯାଇକି ଦେଖିଲା ବେଳକୁ କିଏ ମୁଣ୍ଡ ପାଖରେ ଠିଆ ହେଇଛି, କିଏ ଆସିକିରି ବସିଲାଣି ଖଟ ଉପରେ। ଡାକ ପକେଇବି ତାଙ୍କୁ ଶୋଉନା ସିରି ଏମିତି କିଏ ତମକୁ ଦେଖିଲୁ କିଏ ସେ ନା କାହିଁକି ନାଇଟ୍ ମାରିଦେଲା ବେଳକୁ କେହି ନାହିଁ। କାଲି ସେମିତି ଦେଖିଲି ରାସ୍ତାରେ 12ଟା ବେଳେ 1ଟା ବେଳେ କାହାକୁ ଦେଖିଲ? ସାଇକେଲ 5-6ଟା, ଗୋରୁ ଗାଡ଼ି ଗୋଟେ 2-3ଟା ଛଣ କୁଟା ନଦୀକିରି ଆସୁଛନ୍ତି ଯେମିତି ନଡ଼ିଆ ଛଉଁଛନ୍ତି। ମୁଁ କହିଲି କ'ଣ ଏତେ ବଢ଼ିଆ ଛଣ କୁଟା ଏତେ ମଣିଷ କ'ଣ ଗଲାବେଳକୁ ସେ ପୋଖରୀ କୂଳକୁ ସେଦିନ ଘର ପାଖକୁ କେହି ନାହାନ୍ତି। ଡାକ ପକେଇଲି ଏଇଗୁଡ଼ା କିଏ ସେ ଆସିଥିଲେ କୁଆଡ଼ୁ ଗଲେ ସାଙ୍ଗେ ସାଙ୍ଗେ ମୁଁ ଆସୁ ନା ତୁମକୁ ଦେଖାଗଲା ସେମିତି କି ଏଇ ଆସିନାହାନ୍ତି। ଏମିତି ସବୁ ଦେଖୁଛି। ତାଙ୍କୁ ଚିହ୍ନି ପାରୁନ? ଚିହ୍ନିବ କ'ଣ ସେ ଦେଖା ହେଲେ ସିନା। ଆଉ କହୁକି ଆସି କୁଆଡ଼େ ମରିଯାଇଛନ୍ତି? ସେ ଦେଖା ହଅନ୍ତୁନି।